ଭୁବନେଶ୍ୱର ସାଲିଆ ସାହି ବସ୍ତି ଉଚ୍ଛେଦ ପ୍ରତିବାଦରେ ହଜାର ହଜାର ପୁରୁଷ ମହିଳା ସଂଗଠିତ ହୋଇ ବିଧାନସଭା ଘେରାଉ ପାଇଁ ଯାଇଥିଲେ। ସମସ୍ତଙ୍କ ହାତରେ ସ୍ଲୋଗାନ ର ବାର୍ତ୍ତା, ସାଲିଆ ସାହି ଆମର, ଆମେ କୌଣସି ପରିସ୍ଥିତିରେ ସରକାରଙ୍କୁ ଦେଇପାରିବୁ ନାହିଁ। ମାଷ୍ଟର କ୍ୟାଣ୍ଟିନ ଠାରେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଥିବାର ଦେଖିବାକୁ ମିଳିଥିଲା। ଏ ସାଲିଆ ସାହି ବସ୍ତି ଉଚ୍ଛେଦ ପ୍ରତିବାଦରେ ବିଭିନ୍ନ ସଂଗଠନ ମାନ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ସାଲିଆ ସାହିରୁ ଅସିତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।